ଯେତେ କାମ କଲେ ବି ଯଦି ରେଜଲ୍ଟ ମିଳୁନି ଏ ଭିଡ଼ିଓ ଦେଖନ୍ତୁ। ରେଜଲ୍ଟ କାହିଁକି ମିଳୁନି ତ ପାଞ୍ଚଟି କାରଣ ଅଛି। ଫର୍ଷ୍ଟ କାରଣ ହେଲା ଆପଣ ଲଙ୍ଗ୍ ଟର୍ମ ଫୋକସ୍ କରିପାରୁନାହାନ୍ତି। ଲଙ୍ଗ୍ ଟର୍ମ ଫୋକସ୍ କଲେ ବି ଲଙ୍ଗ୍ ଟର୍ମ କାମ କରିପାରୁନାହାନ୍ତି କାହିଁକି ଆପଣଙ୍କ ଭିତରେ ପେସେନ୍ସ ନାହିଁ। ଫର୍ଷ୍ଟ ହେଲା ପେସେନ୍ସ ନଥିବା ଯୋଗୁଁ ଆପଣ ବହୁତ ବଡ଼ ରେଜଲ୍ଟ ଆଚିଭ୍ କରିପାରୁନାହାନ୍ତି। ସେକେଣ୍ଡ ହେଲା ଆପଣ ରେଗୁଲାର କାମ କରିପାରୁନାହାନ୍ତି। ରେଗୁଲାର କାମ କାହିଁକି କରିପାରୁନାହାନ୍ତି ତା'ର ବି ପାଞ୍ଚଟି ରିଜନ୍ ଅଛି, ତାହା ମୁଁ ନେକ୍ସଟ ଭିଡ଼ିଓରେ କହିବି। ଫର୍ଷ୍ଟ ହେଲା ପେସେନ୍ସ ଡେଭଲପ୍ କରିପାରୁନାହାନ୍ତି। ସେକେଣ୍ଡ ହେଲା ରେଗୁଲାର କାମ କରିପାରୁନାହାନ୍ତି। ଆଉ ତିନୋଟି ପଏଣ୍ଟ ଅଛି, ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଇଥିପାଇଁ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ କରନ୍ତୁ। ଥାର୍ଡ଼ ରିଜନ୍ ହେଲା ନିଜ ଉପରେ ବିଲିଭ୍ ଅଛି କିନ୍ତୁ ରିୟଲିଷ୍ଟିକ୍ ବିଲିଭ୍ ନାହିଁ। ରିୟଲିଷ୍ଟିକ୍ ବିଲିଭ୍ ମାନେ ସେ କାମରେ ଆପଣଙ୍କର ନଲେଜ୍ ଏକ୍ସପିରିଏନ୍ସ ସେତେ ଡେଭଲପ୍ ହେଇନି, ବେଟର୍ ନଲେଜ୍ ଏକ୍ସପିରିଏନ୍ସ ଡେଭଲପ୍ ହେଇନି, ତ କନଫିଡେନ୍ସ ଆସୁନି। ଥାର୍ଡ଼ କାରଣ ହେଲା କନଫିଡେନ୍ସ ଆସୁନି, କାରଣ ସେତେ ନଲେଜ୍ ଏକ୍ସପିରିଏନ୍ସ ଗେନ୍ ହେଇନି। ତ ସେ କାମକୁ ଆପଣ ଆରମ୍ଭ କଲେ, ତ ସେ କାମରେ ଯଦି ନଲେଜ୍ ଆଉ ଏକ୍ସପିରିଏନ୍ସ ନାହିଁ ତ ଡର ଲାଗିବ। ତ ଡର ଲାଗିବା କମନ୍। ସେ ଡରକୁ ଫେସ୍ କରନ୍ତୁ। ଡରକୁ ଫେସ୍ କଲେ ଧୀରେ ଧୀରେ ଡର ପଳେଇବ। ଫର୍ଷ୍ଟ ହେଲା ପେସେନ୍ସ ନାହିଁ। ସେକେଣ୍ଡ ହେଲା ରେଗୁଲାର କାମ କରୁନାହାନ୍ତି। ଥାର୍ଡ଼ ହେଲା ଡର ଆସୁଛି। ଫୋର୍ଥ ହେଲା ଲୋକ କ'ଣ କହିବେ ଡରିକି ସେ କାମକୁ ଆପଣ କଣ୍ଟିନ୍ୟୁ କରୁନାହାନ୍ତି। ଲୋକ ଆପଣଙ୍କ ଠେକା ନେଇଛନ୍ତି ଭାବୁଛନ୍ତି, ଲୋକ ପାଖରେ ଟାଇମ୍ ନାହିଁ। ଯିଏ ଆପଣଙ୍କୁ ଜେଲସ୍ ହେଉଛି ସେ କହିବ ହିଁ କହିବ। ଫର୍ଷ୍ଟ ହେଲା ପେସେନ୍ସ, ସେକେଣ୍ଡ ହେଲା କନସିଷ୍ଟେନ୍ସି, ରେଗୁଲାର କାମ କରିପାରୁନାହାନ୍ତି। ଥାର୍ଡ଼ ହେଲା ଡର, ଫୋର୍ଥ ହେଲା ଲୋକ କ'ଣ କହିବେ। ଫିଫ୍ଥ ହେଲା ଆପଣ ଭାବୁଛନ୍ତି କି ଓଭର କନଫିଡେନ୍ସ, ମୁଁ ଏ କାମ ଯଦି 6 ମାସରେ ମୋତେ ରେଜଲ୍ଟ ମିଳିଯିବ, ମୁଁ ବହୁତ କାମରେ କାହାଠୁ ଶିକ୍ଷାକୁ ରେଡ଼ି ନାହାନ୍ତି। ଏ କାମରେ ଯିଏ ବେଟର୍ ଅଛନ୍ତି ରିଏଲ୍ ଲାଇଫ୍ରେ, ତାଙ୍କଠୁ ଶିଖିବା ପାଇଁ ଆପଣ କାମ କରୁନାହାନ୍ତି। ତାଙ୍କଠୁ ଶିଖିବାକୁ ଚେଷ୍ଟା କରନ୍ତୁ। କାହାକୁ ବି ପଚାରନ୍ତୁ ସେ କାମରେ କେମିତି ସକ୍ସେସଫୁଲ୍। ଏଇ ଯେଉଁ ଇଗୋ ହେଲା ପ୍ରୋବ୍ଲେମ୍। ତ ଏଇ ପାଞ୍ଚଟି କାରଣ ଲାଗି ଆପଣ ବଡ଼ ସଫଳତା ଆଚିଭ୍ କରିପାରିବେନି। ପାଞ୍ଚଟି କାରଣ ଜାଣନ୍ତୁ, ଏ ଭିଡ଼ିଓକୁ ସେଭ୍ କରନ୍ତୁ, ଫ୍ୟୁଚର୍ରେ ବାରମ୍ବାର ଦେଖନ୍ତୁ, ନହେଲେ ଆଉ ଥରେ ଦେଖିପାରିବେ। ତ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ଏ ପାଞ୍ଚଟି ସ୍କିଲ୍ ଆପଣଙ୍କୁ ଡେଭଲପ୍ କରିବାକୁ ହିଁ ପଡ଼ିବ।